ଡେଙ୍ଗୁ ଆଫ୍ଟର ଦି କରୋନା ଇଭେଣ୍ଟ ଆମ ପାଇଁ ଏବେ ଚ୍ୟାଲେଞ୍ଜ ପ୍ରକାରରେ ଆସିଗଲାଣି। ଆମେ 714 ପଜିଟିଭ କେସ୍ ଗତକାଲି ସୁଦ୍ଧା ଆମେ ପାଇଥିଲୁ, ଯାହା ଆପଣ ଦେଖୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ତରଫରୁ ଆମେ ବ୍ୟାପକ ଭାବେ ବ୍ୟବସ୍ଥା କରିଛୁ, ସିଙ୍ଗିଲ ଏକ୍ସକ୍ଲୁସିଭ ରୁମ୍ ଆଉ ଟେଷ୍ଟିଂ ବ୍ୟବସ୍ଥା ସେଠି ଆମେ ପ୍ରାୟ ପର୍ଯ୍ୟାପ୍ତ ପରିମାଣରେ ରଖିଛୁ। ଏନି ଟାଇମ୍ ୟୁ କ୍ୟାନ୍ ମାନେ ଏନିବଡି କ୍ୟାନ୍ ଟେଷ୍ଟ ଇଟ୍। ତା ସହିତ ପ୍ରଥମ କଥା ହେଉଛି ଆୱାରନେସ୍ ଆଉ ତା ସହିତ ସୋର୍ସ ରିଡକ୍ସନ। ସେଥିପାଇଁ ଆମେ ଗତକାଲି ଭିଭିଡ଼ିଙ୍କ ଟିମ୍, ଯେଉଁଥିରେ ଡିଏମ୍ଓ ମ୍ୟାଲେରିଆ ଅଫିସର ଯିଏ ଭିଭିଡ଼ି ଦାୟିତ୍ୱରେ ଅଛନ୍ତି, ତା ସହିତ ଏଡିପିଏଚ୍ଓ ଆର୍ବନ୍ ପାଇଁ ଆମର ସମସ୍ତ 26 ଏମ୍ଓ ମେଡ଼ିକାଲ ଅଫିସର, ପିଏଚ୍ଏମ୍ 12 ଅଛନ୍ତି, ତା ସହିତ ବିଏମ୍ସିର ଅଧିକାରୀମାନଙ୍କ ସହିତ ଆମେ ମିଟିଂ କରିଥିଲୁ। ସେଥିରେ ଆମେ ବାହାର କରିଛୁ ଯେ ଆସନ୍ତା ଦିନରେ ପ୍ରତ୍ୟେକ ସ୍ଲମ୍ ଆଉ ଆର୍ବନ୍ ଏରିଆ ଯାହା ବି ଅଛି, ଆପାର୍ଟମେଣ୍ଟ ହେଉ କି ଅନ୍ୟାନ୍ୟ ହାବିଟେବୁଲ ଏରିଆରେ, ଓ ଡୋର ଟୁ ଡୋର ଆମେ ସର୍ଭେ କରୁଛୁ। ତାଙ୍କୁ ଆମେ ଆୱର କରିବାର ବିଭିନ୍ନ ତଥ୍ୟ ଦେଉଛୁ, ଯେଉଁଠି ଆମକୁ ସୋର୍ସ ମିଳୁଛି ସେଇଠି ଆମେ ରିଡକ୍ସନ କରିବାର ବ୍ୟବସ୍ଥା ନେଉଛୁ। ଅନ୍ ଦ ଅଦର ସାଇଡ୍ ଆମେ ଫଗିଂ କରୁଛୁ ମର୍ଣ୍ଣିଂରେ ଏଜ୍ ୱେଲ୍ ଏଜ୍ ଇଭିନିଂରେ। ଫଗିଂର ହାତ ବି ବଢ଼େଇଛନ୍ତି, ଆଉ କେତେଟା ଆପଣ ଦେଖିଛନ୍ତି ଏନ୍ଜିଓ ମାନଙ୍କ ମଧ୍ୟରୁ ସେମାନେ ବି ଆସିଛନ୍ତି। ତେଣୁ ଫଗିଂ କରିବାର ଗୋଟେ ଟାଇମିଂ ଫିକ୍ସ ହେଇଛି, ଏରିଆ ୱାଇଜ୍ ଲୋକେସନ୍ ହେଇଯାଇଛି, କେଉଁ ରୁଟ୍ରେ କେଉଁପଟେ ଯିବେ। ଆମେ ଫଗିଂ କରୁଛୁ, ପ୍ରଥମେ ସେ ସୋର୍ସ ରିଡକ୍ସନକୁ ଆମେ ଟାର୍ଗେଟ୍ ରଖିଛୁ। ଯେତେ ସୋର୍ସ ରିଡକ୍ସନ ହେଇପାରିବ ଆମ ପାଇଁ ସେତେ ଫାଇଦାମନ ହେବ ବୋଲି ଭୁବନେଶ୍ୱରରେ ଆମେ ଚିନ୍ତା କରୁଛୁ, ଏବଂ ଆମ ସହିତ ଏନ୍ଜିଓ ବନ୍ଧୁମାନେ ବହୁତ ସପୋର୍ଟରେ ଆସିଛନ୍ତି ଫର୍ ବେସିକାଲି ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଏଜ୍ ୱେଲ୍ ଏଜ୍ ଯେତିକି ଲୋକଙ୍କର ଯେଉଁ ଯେଉଁ ଏରିଆରେ ଡେଷ୍ଟ୍ରାକ୍ସନ କରିବାର ଅଛି, ବୁଶ୍ କଟିଂ କରିବାର ଅଛି, ଅନ୍ୟାନ୍ୟ ମଇଳା ସବୁ ସଫା କରିବାର ଅଛି, ତାକୁ ଆମେ ବ୍ୟାପକ ଭାବେ କିନ୍ତୁ ବସ୍ତିରେ ହେଉନଥିବା ଅଭିଯୋଗ ହେଉଛି ଫଗିଂ କୁହନ୍ତୁ ବୁଶ୍ କଟିଂ କଥା। ଆପଣ ନିଶ୍ଚିତ ଭାବେ କହୁଛନ୍ତି, ଯେତେବେଳେ ଏ କଥାଟାକୁ ମୋତେ ଧ୍ୟାନ ଦେବାକୁ ପଡ଼ିବ, ମୁଁ ଦେଖିବି। କିନ୍ତୁ ଆମର ଦାୟିତ୍ୱ ଅଛି ଯେ ଆମେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚଲେଇଛୁ, ଗୋଟେ ଦିନରେ ସବୁ ହେଇଯିବ ମୁଁ କେବେ କହିବି ନାହିଁ। ଆମେ ଆସ୍ତେ ଆସ୍ତେ ଚାଲିଛୁ, ଏବଂ ଆମର ଯେଉଁ ଟିମ୍ ଅଛି ତାକୁ ଆମେ ମଲ୍ଟିପ୍ଲାଏ କରାଇଛୁ, ଅପାରେଟର୍ସ ମେଡିସିନ୍ ଅନ୍ୟାନ୍ୟ ଜିନିଷକୁ ଆମେ ଆଗକୁ ନେଇଛୁ। ଆଶା କରିଛୁ ଆଗାମୀ ଦିନରେ ଏ କଟିଂ ବ୍ୟବସ୍ଥାଟାକୁ ଆମେ ଅପଡେଟ୍ କରିନେଇପାରିବୁ, ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବା ସଂକ୍ରମଣ କେତେବେଳେ ବଢୁଛି ତ କେତେବେଳେ କମୁଛି, ତ କଣ ବିଏମ୍ସି ପକ୍ଷରୁ ରହିଛି? ଦେଖନ୍ତୁ ଗତକାଲି ବହୁତ କମ୍ ତଳକୁ ପଳେଇଥିଲା, ଆଜି ବି ବଢିଛି।